କହିବି ରେ ପୁଅ ଆଉ କେମିତି ବା କହିବି ଏ ଗୋପିଆ ଆମକୁ ଏଇନେ ମାରି ପକେଇଥାନ୍ତା ରେ ପୁଅ ଏ ଦେଖୁଥିଲେ ସେ କଟୁରୀ ପଡିଛି କେମିତି ଧାର ଚକ୍ ଚକ୍ କରୁଛି ଏଇ କଟୁରୀ ଧରି ଆମକୁ ହାଣିବାକୁ ପଡେଇଥିଲା ରେ ପୁଅ ଯଦି କାହାକୁ ଜଣକୁ ପାଇ ଯାଇଥାନ୍ତା ନା ହାଣିକି ଏକଦମ ଗଡ ଗଡ କରି ପକେଇଥାନ୍ତା ହେଲେ ଆମେ ମା ପୁଅ ବୋଉ ମିଶିକି ତାକୁ ଏଇଠି ବାନ୍ଧିକି ବସେଇ ଦେଇଥିଲେ ପୁଅ ହେଇଥିଲେ ତେମେ ଆଇଲା ବେଳକୁ ମାନେ ପୁଲିସ ଆଇଲା ବେଳକୁ ଆଉ କିଛି ନଥାନ୍ତା ମିଛ କଥା କହୁଛି ତୋ ଉପରେ ଘଡଘଡି ପଡିଯାନ୍ତା ଏଟା ଖୋଲି ଦେ ପୁଲିସ ଆଇଲାଣି ଭଗବାନଙ୍କୁ ତ ଟିକେ ଭୟ କର କାହିଁକି ଚାଲାରେ ଏତେ ମିଛ କଥା ଗୁଡା ଗପି ଯାଉଛି ঠিক আছে আরেস্ট তো করিনি কিন্তু প্রথমে জানিବାକୁ ଚାହୁଁଛି ମୋତେ ତମମାନଙ୍କୁ ମାରିବାକୁ ଚାହୁଁଥିଲେ କି ଆଗରୁ ସେ ଶିକ୍ଷକତା କରୁଥିଲେ ଏବେ ପୁରୁଷ କମିଶନ ଗଠନ କରିବା ପାଇଁ ହଞ୍ଚା ପିଟିଛନ୍ତି କଲମ ଧରୁଥିବା ହାତ ହଠାତ୍ ମାନବସ୍ତ ଗଲା କାହିଁକି ସେ ପୁରୁଷ କମିଶନ ଗଠନ କରୁছে ଛେନା କୁଡୁଡା କରୁଛି ତଳେ ପୁଅ ଝିଅଙ୍କୁ ଧରି ଡେଲି ପ୍ରେମ କ୍ଲାସ ଚଲେଇ ଗପି ଭାଇ ତମେ ଟିକେ ଚୁପ ରହ ଗପି ଭାଇ କଣ ହେଇଛି ମୋତେ କାହିଁ ପଚାରୁଛ ସେମାନଙ୍କୁ ପଚାର ସେମାନେ ଯାହା କହିବେ ମୋର କିଛି ଆପତ୍ତି ନାହିଁ ଆଜି ମୋ ଘରେ ଯୋଉ ଘଟଣା ଘଟିଛି ତା କହିବାକୁ ଲାଜ ଶୁଣିଲେ ପାପ ଆରେ ତମ ଭଉଣୀ ଭାଇ ଭଉଣୀ ଦେଢୁଶୁରଙ୍କୁ ଜୋତାରେ ପିଟିଲା ସବୁ ମିଛ କଥା ତମେ ଏ ବସିଲେ ଏତେ ମିଛ କହୁଛ ନା ମୁଁ ମିଛ କହୁଛି ନା ତମେ ସତ କହୁଛ ଆମେ ତିନି ଜଣ ମିଶିକି ମିଛ କହୁଛୁ ନାଇଁ ରାଜ ଯୋଡି ଦେଢଶୁର ଏଇ ଭାଇ ବୋଉ ମୁହଁ ଚାହିଁବା ବାପ ମୁଁ ଆସିବେ ତ ମୁହଁ କେମିତି ଦେଖି ନାହିଁ ସେ ଆଜି ଦେଢଶୁର ମତେ ହାତ ଉଠେଇ ମାରିଲେ ହଁ ରାଜ ମୁଁ ଦେଖିଛି ଭାଇ ଶିକ୍ଷାକୁ ମାରିଲେ ଆଉ ପ୍ରତିବାଦ କରିବ ସେ ମତେ ବି ମାରି ଆଚ୍ଛା ତମମାନଙ୍କ କଥା ଯଦି ସତ ହୁଏ ତାହେଲେ ଦେଢଶୁର ଭାଇ ବୋଉକୁ ଜୋତାରେ ପିଟିବା ପଛରେ ନିଶ୍ଚିତ କିଛି ଗୋଟେ କାରଣ ଥିବ କାରଣଟା ହଉଛି 90 ବର୍ଷର ବୁଢା ଝିଅଟା 2 ଦିନ ହେଲା କିଛି ଖାଇନଥିଲା ଏମାନଙ୍କୁ ମାଗିଲେ ମୋତେ ଦିନ ଖାଇବାକୁ ଦଉନଥିଲେ ଆମକୁ ସହିପାରିଲିନି ଏ ଶିଖା ବୁଢୀ ଖାଉଥିଲା ଯେ ତାକୁ ଦିନ ବୁଢୀ ଖାଇବାକୁ ମାଗିଲି ସେ ମୋତେ ଧକ୍କା ମାରି ତଳେ ପକେଇଦେଲା ଆରେ ସେଥିପାଇଁ ଗୋପୀ ତାକୁ ମାରିନି ଓଲଟି ସିଏ ଗୋପୀକି ଜୋତାରେ ପିଟିଲା ବେଶୀ ନାତି ସ୍ୱାଗ ବାହାରି ପଡୁଛି ରାଜ ଇମିଡିଏଟ୍ ଆରେଷ୍ଟ କର ତାହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି ମୁଁ ରୋକି ପାଦ ଉଠେଇଲା ଓଡ଼ିଶା ଥରେ ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ଦେହର ଟିପଟେ ଦେଇନି କିଏ ମାରିବ ଏଇଟା ମାରିଲା ବୋଲା ଇଏ ରାଜ ତମେ ମୋତେ ଆରେଷ୍ଟ କର ନାହିଁ କହିବି ମତେ କାହିଁ କଥାଟା ସତ ଲାଗୁନି ମତେ ଲାଗୁଛି ମାନେ ସମସ୍ତେ ମିଶି ତମକୁ ଫସେଇ ଦେବା ପାଇଁ ପ୍ଲାନ୍ କରିଛନ୍ତି ତମର ପ୍ରମାଣ ଦରକାର ନା ୟେସ୍ ପ୍ରମାଣ ପାଇଲେ ମୋତେ ଆରେଷ୍ଟ କରିବ ନା ସିଓର ଠିକ ଅଛି ଠିକ ଅଛି अरे एते पाठ पढ़ी उच्च जाति जन्म हो चाकरी कोटे कोठी पाउनी दी मुठा पेट को दाना जोगाड़ करबा मो भाई कष्ट हो जाउची।